ବାପା ବିଲେଇ କୁକୁର ଘୁଷୁରି ସମସ୍ତଙ୍କର ବାହାଘର ସରିଲାଣି, ମୋର କେବେ କରିବ? ଆରେ ପୁଅ, ଝିଅ ଦେଖିବା ପାଇଁ ତ ଯାଉଛନ୍ତି, ଟିକେ ଧୈର୍ଯ୍ୟ ଧରେ। ଡେଲି ଡେଲି ତ ଆମେ ଝିଅ ଦେଖିବା ପାଇଁ ଯାଉଛେ, ହେଲେ ଯୌତୁକ ପାଇଁ ତମେ ବାହାଘର ଭାଙ୍ଗି ଦଉଛ। ଏଥର ଯଦି ବାହାଘର ଭାଙ୍ଗିଲା ଏ ଦୁନିଆରେ ତମେ ରହିବ ନ ତ ମୁଁ। ହଉ ଚା ଦେଖିବା ଝିଅ ତୋର ପସନ୍ଦ ହଉଛି କି ନାଇଁ। सपने आसुचु सपने आसुचु सपने रुसुचु तू मेरे मरी जाए मु ଆରେ ସମୁଦ୍ରଜୀ, ଆମେ ଝିଅ ପାଇଁ ଆମର ଯୌତୁକ ଟିକେ ଆଲୋଚନା କରିବା। ଦେଖ ସମୁଦ୍ରଜୀ, ମୁଁ ତୋର ଯୌତୁକ ପାଇଁ ଶକ୍ତ ଖିଲାପ। ଗାଡି ଯଦି ଦବ ତମର ଝିଅ କଥା ଗାଡିରେ ବସି ବୁଲିବ ନା। ଦେଖ ସମୁଦ୍ରଜୀ, ଦୁଇ ଚକିଆ ଗାଡି ତ ଦେଇପାରିବନି, କିନ୍ତୁ ସାଇକେଲ ଟା ଜରୁରୀ ଦେବୁ ତମକୁ। ଆରେ ପୁଅ, ମୁଁ ଅଛି ନା। ଠିକ ଅଛି, ଦୁଇ ଚକିଆ ନହେଲା ନାଇଁ, ଗୋଟେ 4 ଚକିଆ ପଲଙ୍ଗ ତ ଗୋଟେ ଦବ, ତମର ଝିଅ ଆଗ ତ ଶୋଇବ ନା ସେଥିରେ। ନାଇଁ ସମୁଦ୍ରୀ, ଖଟ ପଲଙ୍କ ତ ଦେଇପାରିବୁନି, କିନ୍ତୁ 4 ଚକିଆ ଖଟୁଟା ନିଶ୍ଚୟ ଦେବି। ଆରେ ପୁଅ, ମୁଁ ଅଛି ନା। ଠିକ ଅଛି, ପଲଙ୍ଗ ନହେଲା ନାଇଁ, ଗୋଟେ କୁଲରେ ଗୋଟେ ଦବ, କାହିଁକିନା ତମ ଝିଅ ତ ଗରମ ଦିନେ ଶୋଇବ ନା ଥଣ୍ଡାରେ। ନାଇଁ ସମୁଦ୍ରୀ, କୁଲର ବି ଦେଇପାରିବିନି, କିନ୍ତୁ ଏ ଟେବୁଲ ଫ୍ୟାନ୍ ନିଶ୍ଚୟ ଦେବି। ଆରେ ପୁଅ, ମୁଁ ଅଛି ନା, ମୁଁ ବୁଝୁଛି ନା, ତୁ ଧୈର୍ଯ୍ୟ ଧରେ। ନାଇଟି ଘରେ ବାହାଘର କରିବାର ହିଁ ନାହିଁ ଆମର। ଚାଲ।